ଆଜି ଘଡ଼ଘଡ଼ି ବର୍ଷା ପାଇଁ 12 ଜିଲ୍ଲାକୁ ୱାର୍ଣ୍ଣିଂ। ଏହି ସମୟରେ ପ୍ରବଳ ଛେଚିବ, ସତର୍କ ସୂଚନା। ରାଜଧାନୀରେ ସକାଳୁ କୋହଲା ପାଗ, ଆଜି 12 ଜିଲ୍ଲାରେ ପ୍ରବଳ ବର୍ଷା ସହ ଘଡ଼ଘଡ଼ି ଆପଣଙ୍କ ଅଞ୍ଚଳରେ ବି ବର୍ଷିବ। ଆଶ୍ୱସ୍ତି ଆଣିଲା କାଳ ବୈଶାଖୀ, ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା, ଖସିଲା ପାରଦ। ଆଜି ବି ଘଡ଼ଘଡ଼ି ସହ ବର୍ଷା ନେଇ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତାକାଲିଠୁ ପୁଣି ବଢ଼ିବ ଖରା। ଗତକାଲି ସନ୍ଧ୍ୟାରେ ଭୁବନେଶ୍ୱରରେ ପ୍ରବଳ ବର୍ଷା ହୋଇଥାଏ। କାଲି ସକାଳୁ ରାଜଧାନୀ ଭୁବନେଶ୍ୱର କୋହଲା ପାଗ ସହ ଝିପିଝିପି ବର୍ଷା ପକାଉଥିଲା, ପୁଣି ବଦଳିଲା ପାଗର ମିଜାଜ। ଖସିଲା ପାରଦ, ତାତିରୁ ମିଳିଲା ତ୍ରାହି। ରାଜ୍ୟରେ ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ପ୍ରଭାବରେ ତାପମାତ୍ରା ହ୍ରାସ ପାଇଛି। ଆଜି ରାଜ୍ୟର କେତେକ ସ୍ଥାନରେ ଭାରୀ ଏବଂ ବିସ୍ତୃତ ବର୍ଷାର ସମ୍ଭାବନା ରହିଛି। 24 ଘଣ୍ଟାରେ ଅଧିକାଂଶ ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବ। ପଶ୍ଚିମ ଝଡ଼ ପ୍ରଭାବରେ ବାୟୁମଣ୍ଡଳରେ ସ୍ପଷ୍ଟ ନିମ୍ନରେଖା ଓ ଚାପରେଖା ପ୍ରଭାବରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। କିଛି ସ୍ଥାନରେ କୁଆପଥର ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏହି ସମୟରେ 40-50 କିଲୋମିଟର ବେଗରେ ପବନ ବହିପାରେ। ଆଜି ପାଇଁ 12 ଜିଲ୍ଲାକୁ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ। ଏସବୁ ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, ଅନୁଗୁଳ, ଦେବଗଡ଼, କେନ୍ଦୁଝର, ସମ୍ବଲପୁର, ସୋନପୁର, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ ଓ କଳାହାଣ୍ଡି। ତେବେ ଆସନ୍ତାକାଲିଠାରୁ ପୁଣି ତାତି ବଢ଼ିବ ବୋଲି ସତର୍କ ଆଞ୍ଚଳିକ ଅଞ୍ଚଳ ପାଣିପାଗ ବିଭାଗ। ଦିନରେ ତାପମାତ୍ରା ଧୀରେ ଧୀରେ ବୃଦ୍ଧି ପାଇବ, ସ୍ୱାଭାବିକଠାରୁ 2-3 ଡିଗ୍ରୀ ଉପରେ ଚଢ଼ିବ ପାରଦ। ପୁଣି ରୌଦ୍ର ଚାପରେ ସିଝିବ ସାରା ଓଡ଼ିଶା। ଗତକାଲି କାଳବୈଶାଖୀ ଯୋଗୁଁ ଗଞ୍ଜାମରେ ପ୍ରବଳ ବର୍ଷା ହୋଇଥିବା ବେଳେ କେନ୍ଦୁଝରରେ କୁଆପଥର ବର୍ଷା ହୋଇଥିଲା। ଭୁବନେଶ୍ୱରରେ ବର୍ଷା ସହ ଘନ ଘନ ବଜ୍ରପାତ ଦେଖିବାକୁ ମିଳିଥିଲା। ଚାଲନ୍ତୁ ଦେଖିବା ଏ ବିଷୟରେ ଏକ ସ୍ପେଶାଲ ରିପୋର୍ଟ। ପାଗର ମିଜାଜ, ଖସିଲା ପାରଦ, ତାତିରୁ ମିଳିଲା ତ୍ରାହି। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ପ୍ରଭାବରେ ତାପମାତ୍ରା ହ୍ରାସ ପାଇଛି। ଆଜି ରାଜ୍ୟର କେତେକ ସ୍ଥାନରେ ଭାରୀ ଏବଂ ବିସ୍ତୃତ ବର୍ଷାର ସମ୍ଭାବନା ରହିଛି। 24 ଘଣ୍ଟାରେ ଅଧିକାଂଶ ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବ। ପଶ୍ଚିମ ଝଡ଼ ପ୍ରଭାବରେ ବାୟୁମଣ୍ଡଳରେ ସୃଷ୍ଟ ନିମ୍ନ ଚାପରେଖା ଏବଂ ଗୁରୁଚାପ ପ୍ରଭାବରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। କିଛି ସ୍ଥାନରେ କୁଆପଥର ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏହି ସମୟରେ 40-50 କିଲୋମିଟର ବେଗରେ ପବନ ବୋହିପାରେ। ଆଜି ପାଇଁ 12 ଜିଲ୍ଲାକୁ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ। ଇଏ ସବୁ ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, ଅନୁଗୁଳ, ଦେଓଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ସମ୍ବଲପୁର, ସୋନପୁର, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା ଏବଂ କଳାହାଣ୍ଡି। ତେବେ ଆସନ୍ତାକାଲିଠାରୁ ପୁଣି ତାତି ବଢ଼ିବ ବୋଲି ସତର୍କ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଦିନର ତାପମାତ୍ରା ଧୀରେ ଧୀରେ ବୃଦ୍ଧି ପାଇବ, ସ୍ୱାଭାବିକଠାରୁ 2-3 ଡିଗ୍ରୀ ଉପରକୁ ବଢ଼ିବ ପାରଦ। ପୁଣି ରୌଦ୍ର ତାପରେ ସିଝିବ ସାରା ଓଡ଼ିଶା। ଗତକାଲି କାଳବୈଶାଖୀ ଯୋଗୁଁ ଗଞ୍ଜାମରେ ପ୍ରବଳ ବର୍ଷା ହୋଇଥିବା ବେଳେ କେନ୍ଦୁଝରରେ କୁଆପଥର ବର୍ଷା ହୋଇଥିଲା। ଭୁବନେଶ୍ୱରରେ ବର୍ଷା ସହ ଘନ ଘନ ବଜ୍ରପାତ ଦେଖିବାକୁ ମିଳିଥିଲା। ଲାଗିଛି ବ୍ରେକ୍। କାଳବୈଶାଖୀ ବର୍ଷା ଆଶ୍ୱସ୍ତି ଆଣିଥିବା ବେଳେ ସାରା ରାଜ୍ୟରେ ଗତକାଲିଠାରୁ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି ଏବଂ ତା ସାଙ୍ଗକୁ କୁଆପଥର ବର୍ଷାର ମଧ୍ୟ ଖବର ଆସିଛି। ଏବଂ ଆଜି କଥା ଯଦି ଆମେ କହିବା, ଆଜି ମଧ୍ୟ ଅଧିକାଂଶ ସ୍ଥାନରେ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତେବେ କିଛି ସ୍ଥାନରେ ଭାରୀ ବର୍ଷା ନେଇ ମଧ୍ୟ ଆମେ ଯଦି କହିବା, ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେଥିପାଇଁ ୟେଲୋ ଆଲର୍ଟ ମଧ୍ୟ ଜାରି କରିଛି ପାଣିପାଗ ବିଭାଗ। ଏବଂ ଆଜି ମଧ୍ୟ ତାତିରୁ ନିସ୍ତାର ମିଳିବ, ସାରା ରାଜ୍ୟ ଆଜି ବର୍ଷାରେ ଭିଜିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି ବା ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ତେବେ ଗତକାଲିଠାରୁ ଆମେ ଦେଖିଥିବା ସାରା ରାଜ୍ୟରେ ଦିନର ତାପମାତ୍ରା ପାଖାପାଖି 2-4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇଥିଲା ଏବଂ ଗରମ ଗୁଳୁଗୁଳି ଯେଉଁଭଳି ଭାବରେ ଲାଗି ରହିଥିଲା ସେଥିରୁ ନିସ୍ତାର ମିଳିଥିଲା। ଯଦିଓ ଉପକୂଳ ଓଡ଼ିଶାରେ ଦିନରେ ଆମେ ଦେଖିବା ତାପମାତ୍ରା କମିଥିଲେ ମଧ୍ୟ ଗୁଳୁଗୁଳି ପାଖାପାଖି 80-90% ରହିଥିଲା, ସେଥିପାଇଁ ପ୍ରବଳ ଗୁଳୁଗୁଳି ଅନୁଭୂତ ହୋଇଥିଲା। କିନ୍ତୁ ଅପରାହ୍ନ ପରେ ଯଦି ଆମେ କହିବା ପାଗରେ ପରିବର୍ତ୍ତନ ହୋଇଥିଲା, ଆକାଶ ମେଘାଚ୍ଛନ୍ନ ହୋଇଥିଲା ଏବଂ ବର୍ଷା ମଧ୍ୟ କାଁଭାଁ ଦେଖିବାକୁ ମିଳିଥିଲା। ଘଡ଼ଘଡ଼ି ବିଜୁଳି ସହିତ ଝଡ଼ ପବନ ମଧ୍ୟ ଅନୁଭୂତ କରିଥିଲା ଉପକୂଳ ଓଡ଼ିଶା। ତେବେ ଆଜି କଥା ଯଦି ଆମେ କହିବା, ଆଜି ପାଇଁ ମଧ୍ୟ ବିଭିନ୍ନ ସ୍ଥାନରେ ଆଲର୍ଟ ଦିଆଯାଇଛି। ପ୍ରାୟ 30-40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ବିଶେଷ କରି 12 ଜିଲ୍ଲାକୁ ଆମେ ଯଦି କହିବା ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
तबे केउ केउ जिल्ला अधिक प्रभावित हो जदि हम कहबा अनुगुल देवगढ़ केन्दुझर संबलपुर सोनपुर नयागढ़ गंजाम गजपति कंधमाल रायगढ़ एवं कलाहांडी जिल्ला को येलो अलर्ट दिया जाय छि अर्थात सेठी झड़ पवन संग को वर्षा हबो जेतेबेले वर्षा रहिबो झड़ पवन जदि कथा कहा जाउ छि 30 रु 40 किलोमीटर घंटा प्रति पवन बहिबार संभावना रहिछि एवं आमे जदि कहि परबा झड़ पवन कथा एतले पानी पाग विज्ञान केन्द्र कहउ छि बिजुली कथा कहउ छि निश्चित पक्षे अलर्ट जारी करा जाउ छि साधारण लोक माने पानी पाग संपर्कित खबर उपरे नजर रखंतु एवं निजकु सुरक्षित रखंतु आपण जेतेबेले आकाश रे कलाहांडी मेघ देखुचंदि निश्चित भाबरे सुरक्षित स्थान को जानतु कारण बाहरे गछ तळे कोनोसी इलेक्ट्रिक बा विद्युत खुंट तळे आश्रय न नै घर भितरे सुरक्षित स्थान रहबा पई कुआ जाइछि सेपटे चाळ छपर घर किंबा आजबेस्टस घर रे मध्य न रहबा पई कुआ जाइछि कारण जेतेबेले गस्टिस विंड कथा कुआ जाउछि बा झुंक पवन कथा कुआ जाउछि 30 रु 40 बा घंटा प्रति 50 किलोमीटर बेगर बहब ताहा मध्य क्षति घटाइबार संभावना रही तेज मोटामोटी जदि कमे कहीपर जे गत काली मध्य पागरे परिवर्तन होइथिला आज मध्य पागरे परिवर्तन हबो तातिरे तातिरु निस्तार मिलिबो किंतु आम जदि कहिबा 9 तारीख अर्थात आसंता काली थारु पुणि थरे पागरे परिवर्तन होबार संभावना जाहिर करिछि पानी पाग विज्ञान केन्द्र अर्थात 9 तारीख रे किछि किछि स्थान रे हालुका वर्षा हेबार संभावना जाहिर करछि हालुका वर्षा हबो तापमात्रा जदिओ दिन रे विशेष वृद्धि पाइबो नाही किंतु एहा परे पूर्णी थरे प्रचंड रौद्र तापरे सारा ओडिसा आसी जिबा नै पानी पाग विज्ञान केन्द्र पक्षरु आकलन करा जाइछि तेबे मोटामोटी कथा हेउछि जे पश्चिमा झड़ वर्षा राज्य को आश्वस्ति आनिथिबा बेले पश्चिमा झड़ प्रभाव रे आमे कहि परबा गतकाली गोटिए ट्रप लाइन सृष्टि होइछि अन्यपटे बंगोपसागर रु जेतेबेले प्रचुर परिमाण रे पवन राज्य को आसुछि ताहा जलय बाष्प नै गोटे पटे ट्रप लाइन अन्य पटे जलय बाष्पूर्ण वायु जेतेबेले उभय उभयक संस्पर्श रे आसुचंती प्रतिक्रियाशील होई घड़ घड़ी बिजुली करिवारे सहायक होईचंती वर्षा करिवारे सहायक।